ମୁଁ ଶ୍ରୀ ନରହରି ଜେନା, ସତପନ୍ ଦେହବୁ ଗ୍ରାମ ପଞ୍ଚାୟତ। 2021 ନବବର୍ଷ ପାଇଁ ବାଲିଆପାଳବାସୀ ତଥା ମୋ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆମର ଯେଉଁ 2020 ମାର୍ଚ୍ଚ ପାଖରୁ ଯେଉଁ ମହାମାରୀ କରୋନା ମହାମାରୀ ଗ୍ରାସ କଲା, ସେଥିରେ ଆମେ ବାଲିଆପାଳ କ'ଣ ସବୁ ସରପଞ୍ଚ ବନ୍ଧୁ ଅଫିସର ଯେଉଁମାନେ କୋଭିଡ଼ ଦାୟିତ୍ୱରେ ଥିଲେ ବହୁ ପରିଶ୍ରମ କରି କୋଭିଡ଼କୁ ନିୟନ୍ତ୍ରଣକୁ ଆଣିଛନ୍ତି। ସେଥିପାଇଁ ପ୍ରଶାସନ ଏବଂ ଯେଉଁ ବନ୍ଧୁମାନେ କରୋନା ଯୋଦ୍ଧା ଥିଲେ ସେମାନଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି।